ହ୍ୟାଲୋ ହାଏ ଏ ମୁଖା ଆଜି ଆପଣଙ୍କୁ ଜଙ୍ଗଲ ଭିତରକୁ ନେଇ ଆସିଛି। ଆଉ ଏ ଜଙ୍ଗଲ ଭିତରେ ମୁଖା ଆଜି ଆମ ସମାଜରେ ଥିବା ନିଷ୍ଠୁର ସତ୍ୟ କ୍ୟାନ୍ସର ବିଷୟରେ କହିବ ଆପଣମାନଙ୍କୁ। ଆମ ସମାଜର ସବୁଠାରୁ ବଡ଼ କ୍ୟାନ୍ସର ହେଉଛି ଜାତିବାଦ। ଯେଉଁ ଜାତିବାଦ ଆଜି ଆମ ମଣିଷ ଭିତରେ ଏମିତି ପାର୍ଥକ୍ୟ ସୃଷ୍ଟି କରିଛି ଯେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଛୁଇଁବାକୁ ବି ଡରୁଛି। ଏହାର କାରଣ କେଉଁମାନେ? ଯେଉଁମାନେ ଏ ଜାତିବାଦକୁ ସୃଷ୍ଟି କରୁଛନ୍ତି ସେମାନେ ହିଁ ଏହାର ମୁଖ୍ୟ କାରଣ। ସେଇମାନେ ହିଁ ଆତଙ୍କବାଦୀ ସହିତ ସମାନ। ଆମକୁ ମନେ ରଖିବା ଦରକାର, ସେଇମାନେ ଯେପର୍ଯ୍ୟନ୍ତ ଆମ ଦେଶରୁ ନ ବାହାରିଛନ୍ତି ଆମ ଦେଶରେ ଜମାରୁ ଶାନ୍ତିର ପ୍ରତିଷ୍ଠା ହେଇପାରିବ ନାହିଁ। ଆପଣମାନେ ଅନ୍ଧବିଶ୍ୱାସଠାରୁ ଦୂରେଇ ରୁହନ୍ତୁ ଆଉ ଜାତିବାଦୀମାନଙ୍କୁ ମୁହଁ ତୋଡ଼ ଜବାବ ଦିଅନ୍ତୁ। ରଖୁଛି।